दसटा बेले समस्त कहते कहीं भी आसिले नाई आम दुईज कौन करवा मीटिंग दुईज करवा गत मीटिंग रे तो दुईटा बेले दसटा बेले कहीक दुईटा बेले आसिले आज से बसती आम दुईटा बेले आसवे आमर तो सब बेले समस्या होज से बसती आसतु आउ कौन कर मोर ये मासर पैसा ना बसुना घर कोन काम करियो काम कोते काम अछि न मीटिंग करबा को केतल तुम घर पाखरे से अन्य तीन जन के आसले नै जे मु सखळे कहि दिथिली से मानकु जीव मीटिंग आजि अछि से माने आसले नै मु को करबी मोर देरी हेला मु पळि आसली आ समस्त जदि न आसबो आ कोन मीटिंग करबा त से मानकु आथरे पुनी आथरे नने मीटिंग करियो केहि त आसलो नै आ किंति मीटिंग करियो हम कौन करवा से तो आसुना आम कौन कर तुम्हें कह तो कल पूरा समस्त घर घर जाइली कहीं आसिले कही तो से तो आसिले आसवा कथा ना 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 मुझे डाकदेवी आसवे आस बस के आसवे टाइम तो हो गलानी घरे गए कम अच्छी ना ना ये बस थो कि घंटा घंटा केमती है केमती आम मसक मस मीट ना केमती चलो ग्रुपटा तुम्हें एत डेरी कौन कर घर कहीं धान भुणी घाटी थी कुकुड़ा खाई दे छाड़ी ढुक खाई दूसरे आसिले आसबे कहते तो तुम्हें कहे से कह तुम चलु थो आम जीव बोले मुझे पड़े आस घर कहीं पैसा टाक दसटारु तो दुईटा बाजिगला चल आ थर पलैबा आम घर काम धंदा नहीं कि घर पार्टी करेंगे ये आम कौन बसवा से मीट करेंगे बोल आसबेन कि नुह आम कौन ये बसवा आ कौन करवाने मुक थी ना कि सब पलैबा चल घर तो कैसे कम अच्छे मत बहुत भूक लगलानी मुझ खाई आसने चल तो कई आसिले आँ कर पलैबा चल चारजण ग्रुपटा देखना कल से गला बाट देखिए गला नुक मैंने पूरा भर्ती हो जाइए कौ ग्रुप मीटिंग करते आशा दीदी किस कहते आशा दीदी महिला मंडल हाँ सहीटा ग्रुप देखना मतलब बहुत ये लगला आम ग्रुपटा आसुना मतलब बहुत खराब लगुच आम चारजण चलन जा कौन मीट कर सब बुझाबुझि कर सब भल ग्रुप कौन आम ग्रुपटा तो कहीं कहीं ये होना आम ग्रुपटा कौन भांगी हो कि आज चार्टा बेले जा तारीख मीट करती तो मसरे दु थर मीट करती एक तारीख गोटे तेईस तारीख गोटे करती आज जीवा आज कौन तेईस तारीख हाँ आज जीवा ताने देखिक आसवा मीट कर चल ते देखिक आसवा कौन मीट करमतीस करते नुक आसुँ चलो जीवा देखिक आसवा चलो उठ पड़े जीवा खाता पत्र रखिक आस आस तो जी जाऊ समस्त आम ठीक समय आसी पहुँचाई आमर सभा आरंभ करार समय थी अपराह्न चारिघटिका जाऊ समस्त आसी पहुँचाई समस्त आउ थे धन्यवाद जनाऊँ चलत आम समस्त आम सभा आरंभ करवा प्रथम आमर समस्ते आम जो आज सभा डकाई आम जो कर लाट्रीन से विषय टी आलोचना करवा सहित जो आम बकेया पाउना अच्छी केमी आम बैंक रू आ केमी सुनियोग से विषय आम समस्त आलोचना करवा आम जो कर लाट्रीन आमर से लाट्रीन केत लगे सरवाई आउ आम केतटा लाट्रीन कले आतटा लाट्रीन आम करवा आमर पूरा 1200 था 1200 आम पखापाखी 800 सारीदे आ 400 बाकी अच्छे केते दिन लगे ये मासे भीतर सारदेबा हाँ ठीक अच्छे ये मासे रे हमें लोन जो आम मीट है कि आम लोन ने किए लोन ने देवे से विषय आलोचना करवा किए लोन नबार अच्छे कहतु आमर जो मोर लोन ने मोर झीर बाहर करार अच्छे पैसा भी दरकार अच्छे लक्ष टा लोन ना दरकार मोर ठीक अच्छे आज रिजुलेसन आम लिखा कल जाए बैंक रू लोन उठे आम आपको देव मुझे मो झीर दरकार 20,000 ने इन्हें तर पाठ पढ़ा जरूरी दरकार हो कॉलेज रे ठीक अच्छे ताले रिजुलेसन आम लिखला बेले तुम्हें 20,000 लिखिद हाँ आ लोन नबार अच्छे कि कहतु दीदी मुझे जो लोन टाँग नहीं थी से टाँग अधा परिमाण में सुझीदेवी हाँ ठीक अच्छे आज रिजुलेसन लिखला बेले तुम्हें जी लोन नहीं तार अधा सुझे कि जी सुझे से आम लिखिद आज आम आलोचना कले आम लाट्रीन विषय
ତା ସହିତ ଯେତିକି ଆମେ ଲୋନ୍ ନେଇଛନ୍ତି ଆଉ ଲୋନ୍ ଯେଉଁ ସୁଝିଲେ ତାଙ୍କ ବିଷୟ ସେଇ ବିଷୟରେ ଆଲୋଚନା କଲେ। ତା ସହିତ ଆମେ ବ୍ୟାଙ୍କର ଆମର ବର୍ତ୍ତମାନ ହାତ ଜମା ରହିଲା ଆମ ପାଖରେ ଆଉ 18,000 ଟଙ୍କା ଆଉ ବ୍ୟାଙ୍କରେ ଆମର ରହିଲା 180,000 ଟଙ୍କା। ଆଉ ଯେଉଁ ଆମ ଭଉଣୀ ଦେଲେ ସୁଝିଲେ ଆଜି ସିଏ ଆମକୁ ଆଜି 20,000 ଟଙ୍କା ସୁଝିଲେ, ବାକି ତାଙ୍କ ଉପରେ ରହିଲା 20,000 ଟଙ୍କା। ଆଉ ଝରଣା ଭଉଣୀ ସିଏ ନେଲେ ଆମଠୁ ତାଙ୍କ ଝିଅ ବାହାଘର ପାଇଁ 100,000 ଟଙ୍କା। ଆଉ ସ୍ନେହଲତା ଭଉଣୀ ସିଏ ତାଙ୍କ ଝିଅର ପାଠପଢ଼ା ପାଇଁ ସିଏ ନେଲେ ଆମଠୁ 20,000 ଟଙ୍କା। ଆଉ ଯଦି ତାଙ୍କ ଝିଅର ଉଚ୍ଚ ଶିକ୍ଷା ପାଇଁ ଯଦି କିଛି ପାଠପଢ଼ା ଦରକାର ପଇସା ଦରକାର ତ ଆମେ ସେଇଟା ତାଙ୍କୁ ଆଗ ରିଜୁଲେସନ୍ରେ ଲେଖିକି ଦେବା। ଆଜି ଏତିକି ପଇସା ଉଠାଇବା ପାଇଁ ଏଙ୍କର 100,000 ଟଙ୍କା, ଏଙ୍କର 20,000 ଟଙ୍କା, ତା'ର ରିଜୁଲେସନ୍ ଲେଖିକି ସେଇଟା ପଇସାଟାକୁ ଉଠାଇବା। ଆଉ ତାଙ୍କର 20,000 ଟଙ୍କା ଯେଉଁ ଦେଲେ ସୁଝିଲେ ସେ 20,000 ଟଙ୍କା ଆମେ ବ୍ୟାଙ୍କରେ ଡିପୋଜିଟ୍ କରିବା। ଆଉ ଏତିକି କହିକି ଆଜି ଆମ ସଭା ସାଙ୍ଗ କରିବା। ହଉ ଯିବା, ଆଥର ଟିକିଏ କାମ ଅଛି, ତୁମେମାନେ ସମସ୍ତେ ବସିକି ଆଲୋଚନା କରୁଥାଅ, ଆମେ 2-3 ଜଣ ଯାଉଛୁ ହେଲା, ପୁଣି ଆସିଲେ ଆଉ ଥରେ ମିଟିଂରେ ଦେଖା ହେବ। ଆଜି କେମିତି ଇଆଡ଼େ ପଳେଇ ଆସିଲ? ହଁ ପୂଜା, ଆଜ୍ଞା, ଆଜି କେମିତି ଇଆଡ଼େ ମନେ ପଡ଼ିଗଲା? ପଳେଇ ଆସିନୁ, ତମର ଭଲ ଗ୍ରୁପଟା ଆସୁଛନ୍ତି ଦେଖିକି ପଳେଇ ଆସିନୁ। କେମିତି ଏମିତି ମନେ ପଡ଼ିଗଲା ନା କେମିତି? ନାଇଁ, ଆମର ତ ଦେଖୁଛୁ ତମର ଦେଖିକି ମାନେ ଏତେ ଭଲ ଚାଲିଛି ଗ୍ରୁପଟା ଯେ ଆମକୁ ଭାବି ପାରିଥିନି କ'ଣ କରିବୁ ବୋଲିକି, ସେ ନେଇକି ଆମେ ଆସିକି ଦେଖିଛେ। ଆଉ ତମର କ'ଣ କରୁଛ ଯେ ତାହେଲେ ଏତେ ଲେଖା ଲୋକ ବସୁଛନ୍ତି ତମ ପାଖରେ, ତମ ଗ୍ରୁପଟା ଆମେ ତ ସେତିକି ବି କରିପାରୁନୁ, କେମିତି କନେ ଆମ ଗ୍ରୁପଟା ସେମିତି ଚାଲିବ ଟିକେ ଆମକୁ ଟିକେ ବୁଦ୍ଧି ଦିଅ। ହଉ ତାହେଲେ ଆସିଛ ଯଦି ବସ, ଆଉ ଭଲକି ବୁଝାଇଦେବା କେମିତି ଆମର ଗ୍ରୁପଟା ଚାଲୁଛି, ଆଉ ବୁଝିବ ସମସ୍ତେ। ଆଉ ଆମର ଏକରେ ଆମର ସବୁ ମାଆମାନଙ୍କର ଇଚ୍ଛା ଶକ୍ତିଟା ମେନ୍ ରହିବା, ମନୋବୃତ୍ତି ଇଚ୍ଛା ଶକ୍ତି ରହିବା କଥା ଯେ ଆମେ ଗୋଟେ ସଂଗଠନ କରିପାରିବା। ସଂଗଠନ କରିପାରିଲେ ଆମେ କିଛି ସଞ୍ଚୟ କରିପାରିବା, ସଞ୍ଚୟ କରିପାରିଲେ ଆମର ସମସ୍ତେ ଏକଜୁଟ ହୋଇକି ରହିଯିବା, ସମସ୍ତେ ଏକା ଏକଜୁଟ ହୋଇକି 10 ଜଣ ରହିବା ହେଲେ ଆମର ମାନେ ଆର୍ଥିକ ସ୍ଥିତି ଆହୁରି ଉପରକୁ ଉଠିବ। ଆମେ କିଛି ଗୋଟେ ଆମର ଯେଉଁ ସଞ୍ଚୟ କରିବା ସେ ସଞ୍ଚୟରୁ କିଛି ଆମେ ଅଲଗା ବେପାର ବାଟ କରିପାରିବା, କରିପାରିଲେ ଆମର ଛୁଆ ପାଠ ପଢ଼ାଇ ପାରିବା, ଆମର ଘର ଭଲସେ ଚଳିପାରିବ। ଯେହେତୁ ଆମେ SHGଟା ଗଠନ କରି ସାରିଛନ୍ତି, ଆମେ କ'ଣ ପାଇଁ ଏଇଟା ଗଠନ କରିଛନ୍ତି ସେ ବିଷୟରେ ଆମେ ନିହାତି ପକ୍ଷରେ ଜାଣିବା ଦରକାର। ଆମେ ଫାଷ୍ଟ କ'ଣ ପାଇଁ ଆମେ ଗଠନ କରିଛନ୍ତି SHGଟା, ମାନେ ଆମର କିଛି ଆର୍ଥିକ ଅଭାବ ଥିବାରୁ ଆମେ ଗୋଟେ ଗ୍ରୁପ୍ ତିଆରି କଲେ, ସେ ଗ୍ରୁପ୍ଟାରେ ଆମେ କ'ଣ ଆମେ କଲେ ଉପକୃତ ହୋଇପାରିବା ସେ ବିଷୟରେ ମୁଁ ଆଜି ବୁଝାଉଛି। ମାନେ ଫାଷ୍ଟ ଆମେ ମିଟିଂ କରିବା, ମିଟିଂ କରିକିନା ଆମେ ଜାଣିଛନ୍ତି, ଆମେ ମାନେ ମୁରବୀ ମାନେ ଆମେ ଜାଣିଛନ୍ତି ଯେ ଗ୍ରୁପ୍ଟା କ'ଣ ପାଇଁ ଗଠନ ହେଇଛି, ତେଣୁ ଆମେ ସମସ୍ତଙ୍କୁ ବୁଝିବା ଦରକାର ଯେ ଆମ SHGଟା କ'ଣ ପାଇଁ ଗଠନ କରିଛନ୍ତି। SHG ଆମର ଏମିତି ଗୋଟିଏ ଗୋଷ୍ଠୀ, ସେ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ରାସ୍ତା ଦେଖାଇଥାଏ, ଏଥିରେ ଆମର ଆର୍ଥିକର ଉନ୍ନତି ହୋଇଥାଏ ଆଉ ସଞ୍ଚୟର ମଧ୍ୟ ଅଭ୍ୟାସ କରାଇଥାଏ। ଯେତେବେଳେ ଆମ ହାତରେ ଅଧିକ ପଇସା ହୋଇଯିବ, ଆମ ସେତେରେ ସେହି ପଇସାରେ ଛୋଟ ଛୋଟ ବେପାର କରିକି ଆମେ ଆମର ଗୁଜୁରାଣ ମେଣ୍ଟାଇ ପାରିବା। କ'ଣ ବୁଝିପାରିଲ ତ? ହଁ, ବୁଝିପାରିଲି। ଦଳଟାକୁ ଠିକ୍ ଭାବରେ ପରିଚାଳନା କରିବାକୁ ହେଲେ କେତେ ଗୁଡ଼ିଏ ନୀତି ନିୟମ ରଖିବାକୁ ପଡ଼େ, ଯେମିତିକି ନିଜ ଇଚ୍ଛାରେ ମିଟିଂକୁ ଆସିବା, ମିଟିଂରେ ବସି ଗ୍ରୁପ୍ର ସମସ୍ତ ବିଷୟରେ ଆଲୋଚନା କରିବା, ସେଥିପାଇଁ ସମସ୍ତଙ୍କୁ କହିବାକୁ ସୁଯୋଗ ଦେବା, ସମସ୍ତଙ୍କ କଥାକୁ ଗୁରୁତର ଭାବେ ବିଚାର କରିବା। ଆମେ ଏମିତି କରିବା ଯେ ଆମ ମେମ୍ବରର ଆମ ଗ୍ରୁପ୍ର ସବୁ ମେମ୍ବରମାନେ ସେମାନେ ନିଜେ ନିଜେ ଜଣେ ଜଣେ ମାଲିକ ବୋଲି ମନେ ମନେ ଭାବିବେ। ଆମ ଦଳରେ ରହିଲା ମାନେ ଆମେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବା। ଆତ୍ମନିର୍ଭରଶୀଳ ମାନେ କ'ଣ ନା, ନିଜର ଆମେ କୋଠି ଯାଇକିରି କଥା ପଦେ କହିପାରୁନଥିଲେ, ଆମେ କଥା କହିପାରୁଛେ, ସଭା ମଞ୍ଚରେ ଯାଇକିରି ବସିପାରୁଛେ, ତାପରେ ଆମର ନିଜ ଦୁଇ ପଇସା ଆମେ ସଞ୍ଚୟ କଲା ପରେ ଆମର ଯେଉଁ ଦୁଇ ପଇସା ଆସୁଛି ଆମେ କିଛି ବେପାର ବାଟ କରୁଛେ, ସେଇଟା ନିଜେ ଆମ ଖର୍ଚ୍ଚଟା ଛୁଆମାନଙ୍କର ଖର୍ଚ୍ଚ ଦେହ ଖରାପ ଖର୍ଚ୍ଚ ଆମେ ନିଜେ ସେଇଟା କରିପାରୁଛେ। ଆମର କାହାକୁ ଆମର କାହାର ଗୋଟେ ଦରକାର ହେଉଛି ଆମର ଗ୍ରୁପ୍ର ମେମ୍ବର 10 ଜଣଙ୍କର ଭିତରୁ ଆମେ ସାହାଯ୍ୟ କରିପାରୁଛେ। ଆଉ ତାପରେ କାହାର ଘରେ ଗୋଟେ ଝଗଡ଼ା ମଗଡ଼ା ହେଉଛନ୍ତି ତ ଆମେ ଯାଇକିରି 10 ଜଣ ଯାଇକି ଠିଆ ହେଇକିରି ଆମେ ବୁଝାଇ ପାରୁଛେ, ଯାହାଫଳରେ କି ଆମର ମାଆମାନଙ୍କର ସାମାଜିକ କ୍ଷେତ୍ରରେ ହେଉ ବା ଆର୍ଥିକ କ୍ଷେତ୍ରରେ ହେଉ ଆମର ମାଆମାନେ ଆଉ ଏତେ ସମସ୍ୟା ପଡ଼ୁନାହାନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହୁଛନ୍ତି। ଆମର ମାଆମାନଙ୍କର କଥାକୁ ଆମେ ଯଦି ଗୁରୁତ୍ୱ ଦେବା କିମ୍ବା ତାଙ୍କର କଥାକୁ ଆମେ ସମ୍ମାନ ଜଣାଇବା, ତାହେଲେ ମାଆମାନଙ୍କର ମନରେ ବି ସେଇଟାକୁ ଦୃଢ଼ ବିଶ୍ୱାସ ଆସିଯିବ ଯେ ନାଇଁ ଆମର ମାଆମାନେ ସମସ୍ତେ ଏକଜୁଟ ହୋଇକି ଅଛନ୍ତି, ତାହେଲେ ଆମର ସେମାନଙ୍କର ମନୋବଳଟା ଭାଙ୍ଗିବନି, ସେମାନଙ୍କର ଆହୁରି ମନୋବଳ ଆହୁରି ଦୃଢ଼ ହେବ।
ତାପରେ ସେମାନେ ଗ୍ରୁପଟା ଗଢ଼ିବାରେ ଆଉ ସେମାନେ କହିବେ ନାହିଁ ଆମେ ଆହୁରି ଭଲ ଭାବରେ ଗ୍ରୁପଟାକୁ ଆମେ କେମିତି ପରିଚାଳନା କରିବା ବୋଲି କହିବେ। ଗ୍ରୁପରେ ଯେଉଁମାନେ ଅଛନ୍ତି ମାନେ ଟିପ ଦିଆ ସେମାନଙ୍କୁ ଆମେ କେମିତି ଦସ୍ତଖତ କରେ ଦସ୍ତଖତ ଶିଖେଇବା। ଆମେ ସବୁ ମାଆ ମାନେ ସହଯୋଗ କଲେ ଦସ୍ତଖତ ଶିଖିବେ ସେମାନେ ଦସ୍ତଖତ ଶିଖିଲେ ଯାଇକିରି ସେମାନେ ବି ଖୁସି ହେବେ ଯେ ଯାହା ହଉ ଆମେ ତ ଶିଖିନଥିଲୁ ଆଗରୁ ଆମର ଏଇ ଦଳରେ ମିଶିଲାଠୁ ଆମେ ଦସ୍ତଖତ ବି ଶିଖିଗଲୁ। ଆମେ ଖାଲି ସାକ୍ଷରତା ହେଲେ ହେବନି, ଆମର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ରହିଛି ଆମର ମିଶନ ଶକ୍ତି ଅଛି। ଆମର ହେଉଛି ଫାର୍ଷ୍ଟରେ ଆମେ ପଞ୍ଚାୟତ ମିଶନ ଶକ୍ତିରେ ମିଶିବା, ସେଠୁ ମିଶିଲା ପରେ ଆମେ ବ୍ଲକକୁ ଯିବା। ଯଦି ଆମେ ଯେକୌଣସି ଆମେ କାମ କରିବା ପାଇଁ ଚାହିଁବା ତାହେଲେ ଧର ଚାଷ କାମ, ଛତୁ ଚାଷ, ସିଲେଇ ଟ୍ରେନିଂ, ମାଛ ଚାଷ, ବିଭିନ୍ନ ପ୍ରକାର ଆମର ଯୋଜନା ଅଛି। ସେଇ ଯୋଜନାରେ ବି ଆମେ ଟ୍ରେନିଂ ନେଇପାରିବା, ହେଲା, ସେମାନଙ୍କଠୁ ଆମେ ଟ୍ରେନିଂ ନେଇପାରିବା। ତାପରେ ଆମର ପଞ୍ଚାୟତରେ ମିଶିଲେ କ'ଣ ହେବ ନା ଆମର ବ୍ଲକରେ ଯେଉଁ ଆସୁଛି ଯେଉଁ ଆମର ସାହାଯ୍ୟ ଦିଅନ୍ତି SHG ବାଲାମାନଙ୍କୁ ତାମାନେ ସିଡ୍ ମନି ସେଗୁଡ଼ାରେ ଆମେ ଭାଗିଦାର ହୋଇପାରିବା। ସେଠି ଯଦି ଆମେ ପଞ୍ଚାୟତରେ ନ ମିଶିବା ତାହେଲେ ଆମକୁ ସେଠୁ କିଛି ମିଳିବନି, ତେଣୁ ଆମେ ପଞ୍ଚାୟତ ମିଶନ ଶକ୍ତିରେ ମିଶିବା ପାଇଁ ନିହାତି ଦରକାର। ଆଉ ଗୋଟେ କଥା ଶୁଣ, SHGକୁ ଠିକ୍ ଭାବରେ ଚଳାଇବା ପାଇଁ ପାଞ୍ଚଟି ତନ୍ତ୍ର ଅଛି। ପାଞ୍ଚଟା ତନ୍ତ୍ର କ'ଣ କ'ଣ କି ଏମିତି? ମୁଁ କହୁଛି ଭଉଣୀ ଶୁଣ ସେ ପାଞ୍ଚଟି ତନ୍ତ୍ର କଥା କୁହ ତାହେଲେ। ପ୍ରଥମ ହେଉଛି ନିୟମିତ ସଭା କରିବା। ଆମେ ଯେଉଁଠି ସଭା କରିବା ଆମେ ଆଗରୁ ଆଗକୁ ଜଣେଇ ଦେଇଛନ୍ତି, ଯେଉଁଠି ସଭା କରିବା ସେଇଠି ଆସିକି ସମସ୍ତେ ଏକା ସାଙ୍ଗରେ ପହଞ୍ଚିବା, ଏକା ସାଙ୍ଗରେ ପହଞ୍ଚିକି ତା'ପରେ ସଭା ଆରମ୍ଭ କରିବା। ଦ୍ୱିତୀୟରେ ଆମେ ସଞ୍ଚୟ କରିବା, ଆମେ ପ୍ରତ୍ୟେକ ମାସ ଯେଉଁ ପଇସାଟ ସଞ୍ଚୟ କରିବା ତାହା ନିୟମିତ ଭାବରେ ସଞ୍ଚୟ କରିବା। ତୃତୀୟ ହେଲା ନେଣ ଦେଣ, ଯେଉଁମାନେ ଆମର ଲୋନ୍ ନେଇଥିବେ ତାକୁ ଆମେ ପରିଶୋଧ କରିବା, ଆଉ ଯେଉଁମାନେ ନେବା ପାଇଁ ଚାହିଁବେ ତାକୁ ଆମେ ଦେବା। ତା ପାଇଁ ଆମର ଯେଉଁ ନୀତି ନିୟମ ଥିବ ଆମେ ତାହା ପାଳନ କରିବା। ଚତୁର୍ଥରେ ହେଲା ଆମର ରେକର୍ଡ଼ପତ୍ର ଠିକ୍ କରିବା, ଯେଉଁମାନେ ପଇସାପତ୍ର ପ୍ରତି ମାସରେ ଦେଉଛନ୍ତି ତାକୁ ଠିକ୍ସେ ଲେଖିବା, କ୍ୟାସ୍ ବୁକ୍ ଲେଖିବା, ଆମର ମିଟିଂ ଖାତା ଓକେ କରିବା, ଆଉ ଯେଉଁମାନେ ଲୋନ୍ ଫୋନଉଛନ୍ତି ସେ ପଇସାପତ୍ର ଠିକ୍ସେ କିଏ କେତେବେଳେ ଦେଲା କିଏ ନେଲା ତାକୁ ସବୁ ଠିକ୍ସେ ଲେଖିବା। ଶେଷରେ ଆମର ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମ ହାତକୁ ନେବା, ବ୍ୟକ୍ତିଗତ ହୋଇପାରେ ବା ଦଳଗତ ହୋଇପାରେ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଦର୍ଶ ବନାଇବା ପାଇଁ ପାଞ୍ଚଟି ପ୍ରମୁଖ ଆବଶ୍ୟକତା କ'ଣ? ନିୟମିତ ସଭା କରିବା, ନିୟମିତ ସଞ୍ଚୟ କରିବା, ନେଣ ଦେଣ କରିବା, ରେକର୍ଡ଼ ପତ୍ର ଠିକ୍ ରଖିବା, ଅର୍ଥନୈତିକ କାର୍ଯ୍ୟକ୍ରମ କରିବା। ତମେ ମାନେ ସବୁ ବୁଝିପାରିଲ ତ? ହଁ ହଁ ବୁଝିଲୁ। ଆଉ ଆଜି ପାଇଁ ଏତିକି, ଚାଲ ଯିବା।